ବାସ୍ତବିକ ଯଦି ରେଳବାଇ ଉପରେ ଯିବା, ତାହେଲେ କେବଳ ଖାଲି ଯଦି ଓଡ଼ିଶାର ଏ ବର୍ଷର, ଚଳିତ ବର୍ଷର ବଜେଟକୁ ଦେଖିବା, ତାହେଲେ ଆର୍ଥିକ ବଜେଟରେ, ରେଳ ବଜେଟରେ ରେକର୍ଡ ସଂଖ୍ୟକ ଅର୍ଥର ପ୍ରାବଧାନ, ଅର୍ଥାତ୍ 10,928 କୋଟି ଟଙ୍କାକୁ ଇଏ ବୃଦ୍ଧି ପାଇଛି ଏବଂ ଲଗାତାର ଭାବେ ଇଏ 10,000 କୋଟି ଟଙ୍କାର ଇଏ କ୍ରମାନ୍ୱୟ ଭାବେ ଆମେ 3 ବର୍ଷ ହେଲାଣି ଆମେ ପାଇ ଆସୁଅଛୁ। କିଛି ବର୍ଷ ପୂର୍ବରୁ କେତେ ମିଳୁଥିଲା ଆମକୁ ଆଉ ଆଜି ଓଡ଼ିଶାକୁ କେତେ ଅର୍ଥ ପ୍ରାପ୍ତ ହେଉଛି? ଓଡ଼ିଶାକୁ ଅଧିକ ଅର୍ଥ ପ୍ରାପ୍ତ ହେବାର ବି କାରଣ ହେଉଛି ଯେ ଓଡ଼ିଶାରେ ମଧ୍ୟ ବଜେଟ ପ୍ରାବଧାନକୁ ଖର୍ଚ୍ଚ କରିବାର କ୍ଷମତାକୁ ମଧ୍ୟ ସୁନିଶ୍ଚିତ କରିବା। ଆଉ ଆଜି ତାହା ମଧ୍ୟ ସମ୍ଭବ ହେଇଛି। ବର୍ତ୍ତମାନ ରାଜ୍ୟରେ ପ୍ରାୟତଃ 90,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗରେ ଜମି ଅଧିଗ୍ରହଣ, ଅଧିକାରୀ ନିଯୁକ୍ତି, ଉତ୍ତମ କନଷ୍ଟ୍ରକ୍ସନ କାମ କରିବାର ସହଯୋଗ, ଇଏ ମନୋଭାବ ଯୋଗୁଁ ଆଜି ଡବଲ ଇଞ୍ଜିନ ସରକାରରେ ଏହା ଦ୍ରୁତ ଗତିରେ ଚାଲିଛି ଏବଂ ଯେତିକି କାମ ପ୍ରୋଜେକ୍ଟ ଆମ ଓଡ଼ିଶାରେ ଚାଲୁଛି, ଅନ୍ୟ ପ୍ରଦେଶ ଅପେକ୍ଷା ଆମେ ଅନୁପାତ ରେଟ୍ ଅନୁସାରେ ସବୁଠାରୁ ଆଗରେ ଅଛନ୍ତି ଭାରତ ବର୍ଷରେ। ଓଡ଼ିଶା 100% ରେଳ ବିଦ୍ୟୁତକରଣ ମଧ୍ୟ ହାସଲ କରିପାରିଛି। ଅମୃତ ଭାରତ ଷ୍ଟେସନ ଯୋଜନାରେ ମଧ୍ୟ ଆମେ 59ଟି ଷ୍ଟେସନର ଆଧୁନିକକରଣ କରିଚାଲିଛନ୍ତି, ଯାହାକି ଆଗାମୀ ଦିନରେ ଆମ ଲୋକମାନେ କିଭଳି ଭାବରେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଭ୍ରମଣ କରିବାରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ହେବାରେ ଏ ସୁବିଧା ମଧ୍ୟ ପାଇପାରିବେ। ବନ୍ଦର ଓ ସାମୁଦ୍ରିକ ବାଣିଜ୍ୟ, ସାଗରମାଳା ଓ ପିଏମ୍ ଗତିଶକ୍ତି ଏ ଯୋଜନାରେ ଗଞ୍ଜାମର ବାହୁଦା ଠାରେ, ଗୋପାଳପୁରରୁ 15 କିଲୋମିଟର ଦୂର ବାହୁଦା ଠାରେ ଏକ ନ୍ୟାଚୁରାଲ ପୋର୍ଟ ହେବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କର ସହଯୋଗରେ, ତାଙ୍କର ଅନୁଦାନରେ 21,500 କୋଟି ଟଙ୍କା ବିନିଯୋଗରେ ଏକ ସାଟେଲାଇଟ ବନ୍ଦର ପ୍ରତିଷ୍ଠା ହେଉଛି, ଯାହାକି ଇଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ